ବିଭିନ୍ନ ସ୍ଥାନରେ ଏବେ ସବୁ ଦଳ ବାଜିମାତ କରୁଥିବା ବେଳେ ଏବେ କୋଟିଆ କଣ୍ଟା ଗଳାରେ ଅଟକିଛି, ନା ତାକୁ ଢୋକି ପାରୁଛନ୍ତି ନା ବାହାର କରିପାରୁଛନ୍ତି। ଏବେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି କୋଟିଆରେ ହାର ପରେ ଏବେ କେମିତି କୋଟିଆବାସୀଙ୍କୁ ମୁହଁ ଦେଖାଇବେ ନେତା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। କୋଟିଆ ପୋଷ୍ଟମର୍ଟମ, କୋଟିଆରେ କାହିଁକି ଫେଲ୍ ମାରିଲା ସର୍ବଦଳୀୟ ରଣନୀତି, କାହିଁକି ଧରାଶାୟୀ ହେଲେ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି, ଥିଲା କି ଆନ୍ଧ୍ରର ଭିତରୀ ଷଡ଼ଯନ୍ତ୍ର, ସ୍ୱାଧୀନ ପ୍ରାର୍ଥୀ ବିଜୟ ପଛରେ କିଏ? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ତିନି ପ୍ରମୁଖ ଦଳର ଗୋଟିଏ ଚାଳନା ସତ୍ତ୍ୱେ ଧରାଶାୟୀ ହୋଇଛନ୍ତି ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି। ଏ ଫଳାଫଳକୁ ନେଇ ସର୍ବଦଳୀୟ କମିଟି ଭିତରେ ଆରମ୍ଭ ହୋଇଯାଇଛି ପୋଷ୍ଟମର୍ଟମ। ପରାଜୟର କାରଣ ଖୋଜି ପାଇପାରୁନାହାନ୍ତି ସର୍ବଦଳୀୟ କମିଟିର ନେତା। ଆନ୍ଧ୍ରକୁ ଚେକ୍ ଦେବା ବାହାନାରେ କୋଟିଆରେ ନିର୍ବାଚନ ନ କରିବା ପାଇଁ ସବୁ ଦଳ ହାତ ମିଳାଇଥିଲେ, ହେଲେ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ସର୍ବଦଳୀୟ କମିଟିର ଆଶାକୁ ଧୂଳିସାତ୍ କରିଦେଇଥିଲେ। କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ଭାବେ ସ୍ୱାଧୀନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଟିକାଇ ଗେମେଲ। ନିର୍ବାଚନ ଫଳାଫଳ ଯାଇଛି ଟିକାଇ ଗେମେଲଙ୍କ ସପକ୍ଷରେ, ମୁଣ୍ଡରେ ବିଜୟର ବାନା। କୋଟିଆବାସୀଙ୍କୁ ହେୟ ଜ୍ଞାନ କରିବା ସର୍ବଦଳୀୟ କମିଟି ପାଇଁ ମହଙ୍ଗା ପଡ଼ିଛି ବୋଲି କହିଛନ୍ତି ଟିକାଇ ଗେମେଲ। ସାର୍, ତାଙ୍କର ତ ସର୍ବଦଳୀୟ ଥିଲେ, କିନ୍ତୁ ମୋର ବି ସର୍ବସାଧାରଣ ମୋ ଲକ୍ଷ୍ୟ ଥିଲେ, ତ ମୁଁ ଆଜି ବିଜୟ ଲାଭ କରିଛି, ତାଙ୍କର ପାଇଁ ହିଁ ମୁଁ ଆଜି ୱିନ୍ ହେଇଛି, ତ ମୁଁ ଆଜି ବହୁତ ଖୁସି ମନେ କରୁଛି। ଏହି ପ୍ରସଙ୍ଗରେ ସାମ୍ନାକୁ ଆସିଛନ୍ତି ସର୍ବଦଳୀୟ କମିଟିର ନେତା ତାରାପ୍ରସାଦ ବାହିନୀପତି। ପରାଜୟର ଅଠା କାହା ମୁଣ୍ଡରେ ବଳିବା ବଦଳରେ ଟିକାଇ ଗେବେଲଙ୍କୁ ଅସ୍ତ୍ର କରି ବିଜୟ ହାସଲ କରିବା ଆନ୍ଧ୍ରର ପରାଜୟ ବୋଲି ସେ କହିଛନ୍ତି। ଟିକାଇ ହୁଅନ୍ତୁ କି ମମତା, ଶେଷରେ କୋଟିଆ ଝିଅ ହିଁ ଜିତିଛି ବୋଲି କହିଛନ୍ତି ତାରା। ଆଉ କୋଟିଆରେ ନିର୍ବାଚନ ଭଣ୍ଡୁର କରିବାକୁ ଉଦ୍ୟମ କରୁଥିବା ଆନ୍ଧ୍ର ସଠିକ୍ ଜବାବ ପାଇଛି ବୋଲି କହିଛନ୍ତି ତାରା। ଏଇଟା ଆମର ମାଟିର ବିଜୟ ହେଇଛି ଯେ ନିର୍ବାଚନ ହେଇଛି, ଗଣତନ୍ତ୍ର ଗଣତନ୍ତ୍ରକୁ ବଞ୍ଚେଇଛୁ, ତା ସହ କୋଟିଆର ଝିଅ ଆଗେଇଛି, କିଛି ଅସୁବିଧା ନାହିଁ। ଆମେ ଏଇଟା ପ୍ରମାଣିତ କରିଛୁ, ଆନ୍ଧ୍ରାକୁ ଶକ୍ତ ଧକ୍କା ଦେଇଛୁ। କୋଟିଆର ଏଇ ଭୋଟିଂ ହେବା ଦ୍ୱାରା ସେମାନେ ପ୍ରମାଣିତ କରିଦେଲେ ଯେ ଆମେ ଓଡ଼ିଶା ସହିତ ଅଛୁ, ଓଡ଼ିଆ ଆମେ, ଏବଂ ଆମେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହିତ ରହିଛୁ, ତେଣୁ ଆମକୁ ଓଡ଼ିଶାରୁ କେହି ଅଲଗା କରିପାରିବ ନାହିଁ। ଏ କଥା ଭୋଟିଂ ଭୋଟ ଦେଇ ସେମାନେ ସେ କଥା ପ୍ରମାଣ। କୋଟିଆକୁ ନେଇକି ବଡ଼ ବଡ଼ କଥା କହୁଥିବା ତିନି ଦଳର ନେତା ସର୍ବଦଳୀୟ ପ୍ରାର୍ଥିନୀ ଭାବେ ମମତା ଜାନିକୁ କୋଟିଆରେ ଠିଆ କଲେ ସତ, ହେଲେ ନା କେବେ ପ୍ରଚାର ପ୍ରସାରକୁ ଗଲେ ନା ଆଉ ଆର୍ଥିକ ସହାୟତା ଦେଲେ, ଯାହାଫଳରେ ରାଜନୀତିକୁ ଅଧିକରୁ ଅଧିକ ପାଖରୁ ଦେଖିଥିବା ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ଏବେ କୋଟିଆରେ ବିଜୟର ବାନା ଉଡ଼ାଇଲେ। ଜୟପୁର କ୍ୟାମେରା ପର୍ସନ ସନ୍ତୋଷ, କୋରାପୁଟରୁ ଗୋପାଳ ପାଣିଙ୍କ ସହ ମନୋଜ ଦାସ, ଅର୍ଗସ ନ୍ୟୁଜ।